ସ୍କୁଲ ବସ୍ରେ ପିଲାମାନେ ସ୍କୁଲକୁ ଯାଉଥିଲେ, କିନ୍ତୁ ଅଚାନକ ରାସ୍ତା ମଝିରେ ଗାଡ଼ିଟି ବ୍ରେକ୍ ମାରିଲା। ଏବଂ ଗାଡ଼ିରେ କାହିଁକି ବ୍ରେକ୍ ମାରିଲା, କାରଣ ଗାଡ଼ି ସାମ୍ନାରେ ଗଣଶିକ୍ଷା ମନ୍ତ୍ରୀ ଛିଡ଼ା ହୋଇଥିଲେ ଏବଂ ସେ ଗାଡ଼ିଟିକୁ ଅଟକାଇଥିଲେ। ଏବଂ ସ୍କୁଲ ବସ୍ରେ ଯେମିତି ପିଲାମାନଙ୍କୁ ସବୁ ଲଦିକି ନିଆ ହେଉଥିଲା ଏବଂ ବସ୍ରେ ଯେତିକି ସିଟ୍ ରହିଛି ତାଠୁ ଅଧିକ ସଂଖ୍ୟକ ପିଲା ଥିଲେ, ତ ଏହାକୁ ଦେଖିକି ସେ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ରହିଥିଲେ ବସ୍ରେ ଏବଂ ଯାହାକି ବସ୍ରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସେ ତାଗିଦ କରିଥିଲେ। ଇଏ ହେଉଛି କେଉଁଝର ଘଟଣା, ଆପଣ ଦେଖୁଛନ୍ତି। ତ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତ ବେଳେ କିଭଳି ଭାବରେ ଏହି ଘଟଣା ଘଟିଥିଲା, ଯେ ପିଲାମାନେ ଯାହାକି ସ୍କୁଲକୁ ଯାଉଥିଲେ ଏବଂ ସ୍କୁଲ ବସ୍ରେ ଲଦା ହେଇକି ପିଲାମାନଙ୍କୁ ଯେତେବେଳେ ନିଆଯାଉଥିଲା ଅଚାନକ ଯାଞ୍ଚ ପାଇଁ ପହଞ୍ଚି ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବସ୍କୁ ଅଟକେଇକି ସେ ତଦାରଖ କରିଥିଲେ। ସିଟ୍ ସଂଖ୍ୟା ଠାରୁ ଅଧିକ ସଂଖ୍ୟକ ପିଲାମାନେ ସେ ବସ୍ରେ ଯାଉଥିଲେ, ତେଣୁ ଏଇ ଯେଉଁ ସ୍କୁଲ ବସ୍ଟି ହେଉଛି କେଉଁଝର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର। ଏବଂ ପିଲାମାନେ ଯେତେବେଳେ ଏତେ ସଂଖ୍ୟାରେ ଲଦାଲଦି ହେଇକି ଯାଉଛନ୍ତି ତାକୁ ଦେଖିକି ମନ୍ତ୍ରୀ ରାଗି ଯାଇଥିଲେ ଏବଂ ବସ୍ କର୍ମଚାରୀ ଆଉ ଉପସ୍ଥିତ ଶିକ୍ଷକ ଯେଉଁ ଶିକ୍ଷୟତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ତାଗିଦ କରିଥିଲେ। ଏଇ ଯେଉଁ ଘଟଣା ରହିଛି, ଆଜି ଏ ଘଟଣାଟି ମନ୍ତ୍ରୀଙ୍କ ଆଖି ସାମ୍ନାରେ ପଡ଼ିଲା, ଜଣାପଡ଼ିଲା। କିନ୍ତୁ ଇଏ ଘଟଣା ନୂଆ ନୁହେଁ, ଅନେକ ସମୟରେ ଆମେ ଦେଖିଛୁ ଯେ ପିଲାମାନେ ବସ୍ରେ ଏଇଭଳି ଭାବରେ ଯାଇଥାନ୍ତି, କିନ୍ତୁ ଏମାନେ କେବେ ଭାବିନଥିଲେ ଯେ ଅଚାନକ ମନ୍ତ୍ରୀ ଆସି ପହଞ୍ଚିଯିବେ ଆଉ ଯାଞ୍ଚ କରିବେ, କାରଣ ସବୁଦିନ ସେମାନେ ଏଇଭଳି ଭାବରେ ପିଲାଙ୍କୁ ନିଅନ୍ତି। କିନ୍ତୁ କିଏ ଜାଣିଥିଲା ଯେ ଆଜି ଏମାନଙ୍କର ମାନେ ସମୟ ଏଭଳି ଗୋଟିଏ ଆସିବ ଯେ ଅଚାନକ ଯେତେବେଳେ ଏଇ ବସ୍ଟି ସ୍କୁଲ ବସ୍ଟି ରାସ୍ତାରେ ଯାଉଥିଲା ସଡନ୍ ବ୍ରେକ୍ ମାରିଲେ ଡ୍ରାଇଭର, ତ ହଠାତ୍ କେହି କିଛି ବୁଝିପାରିଲେନି ଯେ ବସ୍ଟି ସ୍କୁଲ ଆଡ଼କୁ ଯାଉଛି, ହେଲା କ'ଣ ଅସୁବିଧା, କାହିଁକି ସଡନ୍ ବ୍ରେକ୍ ମାରିଲେ ଡ୍ରାଇଭର। ଜଣାପଡ଼ିଲା ଯେ ରାସ୍ତା ବା ବସ୍ ଆଗରେ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଛିଡ଼ା ହୋଇଛନ୍ତି ଏବଂ ବସ୍ ଅଟକିଲା, ତାପରେ ସେ ଏଇ ଯେଉଁ ବସ୍ରେ ଯେତେବେଳେ ଏତେ ସଂଖ୍ୟାରେ ସିଟ୍ ସଂଖ୍ୟାରୁ ଅଧିକ ମାତ୍ରାରେ ପିଲାଙ୍କୁ ଦେଖୁଛନ୍ତି ସେତେବେଳେ ମନ୍ତ୍ରୀ ରାଗି ଯାଇଥିଲେ ଏବଂ ଯେଉଁ ଶିକ୍ଷୟତ୍ରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ତାଗିଦ କରିଥିଲେ ଯେ ଏତେ ସଂଖ୍ୟାରେ ପିଲାଙ୍କୁ ନ ନେବା ପାଇଁ। ଏତେ ଛୋଟ ବସ୍ରେ ଏତେ ସଂଖ୍ୟକ ପିଲା ଯାଉଛନ୍ତି, ଛୋଟ ଛୋଟ ପିଲା ଯାଉଛନ୍ତି ଏବଂ କିଭଳି ଭାବରେ ଗୋଟେ ଖୁନ୍ଦା ଖୁନ୍ଦି ହେଇକି ପିଲାମାନେ ତା ଭିତରେ ବସିଛନ୍ତି, ତ ଛୋଟ ପିଲା ଅଣନିଶ୍ୱାସୀ ସେମାନେ ଅନୁଭବ କରିବେ, ସେମାନେ କିଭଳି ଅବସ୍ଥାରେ ସ୍କୁଲ ଯାଉଛନ୍ତି। ତ ଏଇ ଯେଉଁ ଲଦାଲଦି ପିଲାମାନେ ହେଇଛନ୍ତି, ଏତେ ସଂଖ୍ୟାରେ ପିଲାମାନେ କିଛି ପିଲା ଛିଡ଼ା ବି ହେଇଛନ୍ତି, ତ ଏସବୁ ଦେଖିକି ମନ୍ତ୍ରୀ ରାଗିଗଲେ ଏବଂ ତାଗିଦ ମଧ୍ୟ କଲେ।